ଆସନ୍ତା 22 ତାରିଖ ଶନିବାର ଦିନ ଦେବସ୍ନାନ ପୂର୍ଣ୍ଣମୀ। ଚତୁର୍ଦ୍ଧା ମୂର୍ତ୍ତି ଦେବସ୍ନାନ ପୂର୍ଣ୍ଣମୀରେ ଶ୍ରୀମନ୍ଦିର ବେଢ଼ାସ୍ଥିତ ସ୍ନାନବେଦୀରେ ବିଜେ କରି 108 ଗଡୁ ସୁଶୀତଳ ସୁଗନ୍ଧିତ ଜଳରେ ସ୍ନାନ କରିବା ପରେ ଭକ୍ତମାନଙ୍କୁ ଦର୍ଶନ ଦେବେ ଗଜାନନ ବା ହାତୀ ବେଶରେ। ସମ୍ପ୍ରତି ଗଜାନନ ବା ହାତୀ ବେଶର ସାଜ ପ୍ରସ୍ତୁତି ଆଗେଇ ଚାଲିଛି। ଏଥିସହିତ ଚାଲିଛି ଠାକୁରମାନଙ୍କର ଟାହିଆ ପ୍ରସ୍ତୁତି। ରାଘବ ଦାସ ମଠ ପକ୍ଷରୁ ଶ୍ରୀ ଜଗନ୍ନାଥ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଭୁ ବଳଭଦ୍ରଙ୍କ ହାତୀବେଶ ସାଜ ପ୍ରସ୍ତୁତ କରାଯାଉଛି। ସୋଲ, କଦଳୀ ପଟୁକା, ବେତ, ବାଉଁଶ, କନା, ପଇତା ସୂତା, ତାଳପତ୍ର ଓ ଜରି ଜମ୍ବୁରାରେ ଚାଲିଛି ହାତୀବେଶ ସାଜର ପ୍ରସ୍ତୁତି। ଗଜାନନ ବେଶରେ ପ୍ରଭୁ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କୁ ହାଣ୍ଡିଆ, ତୋରଣ ବା ମୁଖାରବିନ୍ଦ, ଥୋଳ ପାହାଡ଼, ଦନ୍ତ, କର୍ଣ୍ଣ, ବଜ୍ରକୁମ୍ଭ, ଆଡ଼କାନି, ପଦ୍ମକଢି, ନାକଚଣା, ଚିତା, ତିଳକ ଓ କରପଲ୍ଲବରେ ସଜ୍ଜିତ କରାଯାଏ। ଦୁଇ ଠାକୁରଙ୍କ ଶ୍ରୀମସ୍ତକରେ ଶୋଭା ପାଏ ନୀଳଚକ୍ର। ଶ୍ରୀ ଜଗନ୍ନାଥ ଓ ବଳଭଦ୍ରଙ୍କୁ ହାତୀ ବେଶରେ ସଜ୍ଜିତ କରାଯିବା ପଛରେ ଏକ କିମ୍ବଦନ୍ତୀ ରହିଛି। ଗଣପତି ଭଟ୍ଟ ନାମକ ଜଣେ ଦକ୍ଷିଣ ଭାରତୀୟ ଭକ୍ତଙ୍କୁ ମହାପ୍ରଭୁ ଏହି ବେଶରେ ଦର୍ଶନ ଦେଇଥିଲେ। ତେଣୁ ପ୍ରତିବର୍ଷ ସ୍ନାନ ପୂର୍ଣ୍ଣମୀରେ ମହାପ୍ରଭୁଙ୍କୁ ହାତୀ ବେଶରେ ସଜ୍ଜିତ କରିବା ପାଇଁ ବଡ଼ପଣ୍ଡାଙ୍କୁ ସ୍ୱପ୍ନାଦେଶ ହୋଇଥିଲା ବୋଲି ଜନଶ୍ରୁତି ରହିଛି।